ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ ଭଦ୍ରକ ଫେମସ୍ ଚରମ୍ପା କାଳୀ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ବୁଲିବା। ଯା ଆଗକୁ ଯା। ଶଙ୍ଖା ବାଛୁ ବାଛୁ ଘଣ୍ଟାଟା ଲାଗିଗଲା। କେଉଁଠି ପୋକା ବାହାରୁଥିଲା, କେଉଁଠି କ'ଣ ଦାଗ ହେଉଥିଲା। ତ ଫାଇନାଲି ଦୁଇଟା ବାଛିଲି ଆଉ ଗୋଟେ ପିନ୍ଧି ବି ସାରିଲେଣି। କାଳୀମୂର୍ତ୍ତି ଏଠି ଦୋକାନ ସବୁ, ହଁ ଦୋକାନ ସବୁ ପୁରା ଖୋଲିନି, ହେଲେ ବି ଭିଡ଼ ହେଇଗଲାଣି।
ରାସ୍ତା ବହୁତ ଭିଡ଼ ହେଇଥିଲା ଆଉ ଲେଟ୍ ବି ହେଇଯାଇଥିଲା, ତେଣୁ ଘରକୁ ଆମେ ରିଟର୍ନ କରିଗଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।